ବେଲପାହାଡ଼ ରେଳ ଫାଟକକୁ ନେଇ ରହିଆସିଛି ଦୁଃଖ। ମୁମ୍ବାଇ ହାଉଡ଼ା ଚାରି ଲାଇନ୍ ବିଶିଷ୍ଟ ଏହାର ରେଳ ଲାଇନ୍ ଉପରେ ଥିବା ଫାଟକ ଥରେ ବନ୍ଦ ହେଲେ କେବେ ପନ୍ଦର ମିନିଟ୍ ତ କେବେ ଅଧଘଣ୍ଟା ଯାଏଁ ବନ୍ଦ ରହେ। ଚବିଶ ଘଣ୍ଟାରେ ଦଶ ଘଣ୍ଟା ବନ୍ଦ ରହୁଥିବା ଏହି ଫାଟକକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ଅସନ୍ତୋଷ ବହୁ ପୁରୁଣା। ଫାଟକ ବନ୍ଦ ଥିବା ସମୟରେ ଲମ୍ବା ସମୟ ଧରି ଅପେକ୍ଷା କରିଥାନ୍ତି ଲୋକେ। ଖରା ବର୍ଷା ଶୀତରେ ଫାଟକର ଦୁଇପଟେ ଅପେକ୍ଷା କରିଥିବା ଯାତ୍ରୀଙ୍କ ଭିଡ଼ ଦେଖିବାକୁ ମିଳେ। ପିଲାଟି ଦିନରୁ ଲୋକଙ୍କ ଏଭଳି ସମସ୍ୟା ଅତି ପାଖରୁ ଦେଖିଆସୁଥିବା ଯୁବ ଇଞ୍ଜିନିୟର ଅନୁଜ ଅଗ୍ରୱାଲ ଏବେ ଏକ ନୂଆ ଉଦ୍ଭାବନ କରିଛନ୍ତି। ଏକ ଆପ୍ ତିଆରି କରି ରେଳ ଫାଟକ କେତେ ସମୟ ହେଲା ବନ୍ଦ ରହିଛି ଓ କେତେ ସମୟ ପରେ ଖୋଲିବ ସଠିକ୍ ଭାବେ ଏହି ଆପ୍ ଜରିଆରେ ଦେଇପାରୁଛନ୍ତି ସୂଚନା। ଅନୁଜ କହନ୍ତି ଲୋକେ ଫାଟକ ଖୋଲା ହେ ଆପ୍ ଗୁଗୁଲ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରି ଫାଟକର ସ୍ଥିତି ବାବଦରେ ଜାଣିପାରିବେ। ଲୋକଙ୍କ ସମୟ ଅପଚୟରୁ ଏହି ଆପ୍ ସୁରକ୍ଷା ଦେବ। ସ୍ଥାନୀୟ ବାସିନ୍ଦା ସୁଶାନ୍ତ ସାହୁ କହିଛନ୍ତି ଅନୁଜଙ୍କ ଏଭଳି କାମ ବେଲପାହାଡ଼ ଫାଟକ ଦେଇ ଯାଉଥିବା ଗାଡ଼ି ଚାଳକଙ୍କୁ ସହାୟକ ହେବ। बचपन से देख रहा हूँ कि काफ़ी टाइम से लोग दोनों साइड खड़े रहते हैं और वेट करते रहते हैं कि कब फाटक खुलेगा और कब वो क्रॉस करेंगे। मैंने सोचा कि अगर लोगों को ये पता चल जाए कि फाटक का करंट स्टेटस क्या है और कितने देर में बंद हो सकता है या खुल सकता है तो वो उनको बहुत ज़्यादा मदद मिलेगा और वो अपना जो पाथ है वो डिसाइड कर सकते हैं कि शायद वो हमारे यहाँ तीन अल्टरनेटिव है फाटक क्रॉस करने का, तो वो दूसरा रास्ता से भी जा सकते हैं। तो यही एम के साथ मैंने इस जो ऐप को है बनाया। ପ୍ଲେ ଷ୍ଟୋର୍ରେ ଗୋଟେ ଆପ୍ଟେ ବନେଇଛ, ମାନେ ଏ ଆପ୍ଟେ ବନେଇଛନ୍ତି ଫାଟକ ଖୋଲା ହେ, ଆମକୁ ବହୁତ ସୁବିଧା ହେଉଛି। ଆମେ ପ୍ଲେ ଷ୍ଟୋର୍ରୁ ସେଇଟା ଡାଉନଲୋଡ଼ କରିକି ଆମେ ଦେଖିପାରୁଛୁ, ଘରୁ ବାହାରିଲା ବେଳେ ଆମେ ଦେଖିପାରୁଛୁ କି ଫାଟକ ଖୋଲା ଅଛି କି ବନ୍ଦ ଅଛି। ଯେହେତୁ ଆମେ ଦେଖିକି ଆରାମସେ ଫାଟକ ଆମେ ଦେଖିଲେ ହଁ ଫାଟକ ଖୋଲା ଅଛି, ଆମେ ଖୋଲା ଅଛି ବୋଲେ ଏଠୁ ପଳେଇ ଯାଉଛୁ, ନହେଲେ ବନ୍ଦ ଅଛି ହେଲେ ଆମେ ଡାଇକି ଓଭର୍ ବ୍ରିଜ୍ ଦେଇକି ଆମେ ଡାଇରେକ୍ଟ ଆମ କାମ ପାଇଁ ଯାଇପାରୁଛୁ। ଅନୁଜ ଭାଇ ସେଇଠୁ ବହୁତ ହି କନ୍ଭିନିଏଣ୍ଟ, ଆମ ଟାଇମ୍ ସେଭିଂ କନ୍ଭିନିଏଣ୍ଟ ଆପ୍ଟେ ବନେଇଛନ୍ତି, ଯେଉଁଥିପାଇଁ ଆମକୁ ବହୁତ ସୁବିଧା ହେଉଛି। ଆଇଆଇଟି ଖଡ଼ଗପୁରରେ ମାଇନିଂ ଇଞ୍ଜିନିୟରିଂ ପଢ଼ୁଥିବା ଅନୁଜ କରୋନା ଲକଡାଉନ୍ ସମୟରେ ଘରକୁ ଫେରି ପିଲାଦିନୁ ଦେଖିଆସୁଥିବା ଫାଟକ ସମସ୍ୟାର ସମାଧାନ ପାଇଁ ଆପ୍ ତିଆରିରେ ଦେଇଥିଲେ ସମୟ। ଏହାକୁ ତିଆରି ପାଇଁ ପକେଟ୍ରୁ 15,000 ଟଙ୍କା ଖର୍ଚ୍ଚ କରିଥିବା କହନ୍ତି ଅନୁଜ। ଏଥିରେ ନିର୍ଦ୍ଦିଷ୍ଟ ଏକ ଡିଭାଇସ୍ ସଂଯୋଜିତ କରାଯାଇଛି, GPS ଜରିଆରେ ଲୋକେସନ୍ ଟ୍ରାକିଂ ହୋଇଥିବାରୁ ବେଲପାହାଡ଼ ଫାଟକର ଗତିବିଧି ଜାଣିପାରୁଛନ୍ତି ଫାଟକ ଖୋଲା ହେ ଆପ୍ର ବ୍ୟବହାରକାରୀ। ଫାଟକ ଅଧିକ ସମୟ ଧରି ବନ୍ଦ ରହିବାର ସୂଚନା ଆପ୍ରୁ ଜାଣିବା ପରେ ବିକଳ୍ପ ରାସ୍ତା ବାଛି ନେଉଛନ୍ତି। ଏହାଦ୍ୱାରା ଜରୁରୀ ଯାତାୟତ ସହଜ ହେବା ସହିତ ଅପେକ୍ଷା ପାଇଁ ସମୟ ନଷ୍ଟରୁ ମିଳୁଛି ମୁକ୍ତି। ଅନୁଜ କହନ୍ତି ଦେଶରେ ବେଲପାହାଡ଼ ଭଳି 30,000 ବିନା ଓଭରବ୍ରିଜ୍ ରେଳ ଫାଟକ ରହିଛି। ରେଳ ବିଭାଗ ମୋତେ ସହଯୋଗ କଲେ ସାରା ଦେଶର ଫାଟକଗୁଡ଼ିକର ସୂଚନା ଦେଇପାରନ୍ତି। स्थानीय बासिंदा किशन कारिया और आलोक त्रिपाठी अनुज को आपको प्रशंसा करी छंती। इंडिया में ऐसे 30,000 फाटक हैं जहां पर लोगों अपना कीमती समय बर्बाद करते हैं, तो आगे का प्लान ये है कि रेलवे अगर मुझे हेल्प करे, रेलवे के साथ अगर हम एक प्लान डेवलप कर पाए तो ये ऐप को हम पूरा इंडिया, क्रॉस इंडिया, अक्रॉस इंडिया बना सकते हैं विदाउट यूजिंग एनी डिवाइस, क्योंकि रेलवे ऑलरेडी, रेलवे के पास वो सिग्नल है जो मुझे चाहिए। करीबन 7-8 हज़ार रुपया लगा है और ऐप बनाने का कुछ एक्स अमाउंट लगा है, तो टोटल आप बोलेंगे तो 15,000 रुपया मेरा खर्चा हुआ है, प्लस मैंने काफ़ी टाइम उसमें डेडिकेट किया है। मोर गोटे भाईटे यार किसी समाधान लगे आम गेट गोटे ट्यूमरटे लगे जहाँद्वारा ଆମେ ମେସେଜ ମୋବାଇଲ ଦ୍ୱାରା ଜାଣିପାରୁଛୁ କି କେତେ ଘଣ୍ଟା ତାର ବନ୍ଦ ରହୁଛି, ଏଇଟା ଟାଇମିଂ ଇଏ କରୁଛି। ବିଲପାହାଡ଼ ଫାଟକଟା ବହୁତ ଦିନ ଗୋଟେ ଡିମାଣ୍ଡ ଅଛି କିନ୍ତୁ ଗୋଟେ ବ୍ରିଜ୍ ବନବାର କଥା, ଆଉ ସେଥିଲାଗି ପ୍ରତ୍ୟେକ ଦିନ ଗାଡ଼ି ଅଟକି ରହିଛି, ବହୁତ ଲୋକଙ୍କର ସମୟ ନଷ୍ଟ ହେସି। ସେ ବାବଦରେ ସେ ଚିନ୍ତା କରି ସେ ୟଙ୍ଗ ପିଲା ଜଣକ ଯେନ୍ ହିସାବ ଗୋଟେ କରିଛନ୍, ଯେନ୍ ଆପ୍ଟା ବନେଇଛନ୍, ତାହାକେ ଆମେ ସମସ୍ତେ ଆପ୍ ନିଜେ ଗ୍ରହଣ କରିକି ତାକେ ଲଗେଇକିରି ଆମେ କାମରେ ଆଣିପାରମା, ଆଉ ନିଶ୍ଚିତ ଭାବେ ତାକେ ରେଲୱେ ଡିପାର୍ଟମେଣ୍ଟ ଏଇଟାକେ ଆଗକେ ବଢ଼ାବାର କଥା। ଦୀର୍ଘ ସମୟ ଧରି ବନ୍ଦ ରହୁଥିବା ବେଲପାହାଡ଼ ରେଳ ଫାଟକ ଯାତ୍ରୀଙ୍କ ପାଇଁ ଆଉ ମୁଣ୍ଡବ୍ୟଥାର କାରକ ହେବ ନାହିଁ। ଅନୁଷ୍କ ଆପ୍ ବ୍ୟବହାର କରି ଯାତ୍ରୀମାନେ ବିଳମ୍ବ କ୍ଷେତ୍ରରେ ବାଛିପାରିବେ ବିକଳ୍ପ ରାସ୍ତା। ବେଲପାହାଡ଼ରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।